ବନ ବିଭାଗର ବେଆଇନ ବିସ୍ଥାପନ ସବୁ ନୀତି ନିୟମକୁ ଜଳାଞ୍ଜଳି ଦେଇ ଅଭୟାରଣ୍ୟବାସୀଙ୍କୁ ନିଜ ଭିଟାମାଟି ଛଡ଼ାଇ ନେବାକୁ ଅନୁଗୁଳ ସାତକୋଶିଆ ବନ୍ୟପ୍ରାଣୀ ବନଖଣ୍ଡର ଉଦ୍ୟମ ଅଭିଯୋଗ। ବନ ବିଭାଗ ବିରୋଧରେ ଗର୍ଜିଲେ ସାତକୋଶିଆ ଅଭୟାରଣ୍ୟବାସୀ। ବନ ଅଧିକାରୀଙ୍କ ବିରୋଧରେ ମେଳି କଲେ ଅଭୟାରଣ୍ୟ ଅନ୍ତର୍ଗତ 100ରୁ ଉର୍ଦ୍ଧ୍ୱ ଗ୍ରାମବାସୀ। ଏଥର ଲଢ଼େଇ ଆର୍ ପାର୍ର। ସାତକୋଶିଆ ଅଭୟାରଣ୍ୟରେ ଥିବା 104ଟି ଗାଁକୁ ବ୍ୟାଘ୍ର ପ୍ରକଳ୍ପରୁ ବାଦ ଦିଆଯାଇଥିବା ବେଳେ ଏବେ ସେ ସବୁ ଗାଁକୁ ଉଚ୍ଛେଦ କରାଯାଉଛି। କିଛି ଲୋକଙ୍କୁ ହାତ କରି ଜଙ୍ଗଲ ବିଭାଗର ଆଇନକୁ ଫାଙ୍କି ଗାଁ ଉଚ୍ଛେଦ କରିଛି, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସାତକୋଶିଆ ଅଭୟାରଣ୍ୟ ଓ ପ୍ରଜା ସୁରକ୍ଷା ସମିତି। ଯେଉଁ ବିସ୍ଥାପନ କାର୍ଯ୍ୟକ୍ରମ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପରୁ କରାଯାଉଛି, ତାର ନିୟମ କହୁଛି ବ୍ୟାଘ୍ର ପ୍ରକଳ୍ପର କ୍ରିଟିକାଲ ହାବିଟେଟ୍ ଏରିଆ, କୋର୍ ଏରିଆ, ଏଗୁଡ଼ିକରୁ ଗାଁକୁ ବିସ୍ଥାପନ କରିବା କଥା। କିନ୍ତୁ 2018 ମସିହାର ନୋଟିଫିକେସନ ଅନୁସାରେ ଗାଁଗୁଡ଼ିକ ବର୍ତ୍ତମାନ ସାତକୋଶିଆ ଟାଇଗର ରିଜର୍ଭ ବାହାରେ ଅବସ୍ଥିତ। ସେହି ହିସାବରେ ଏଇ ଯେଉଁ ବିସ୍ଥାପନ କାର୍ଯ୍ୟକ୍ରମ କରୁଛନ୍ତି ତାହା ଆଇନସମ୍ମତ ନୁହେଁ, ବେଆଇନ ଭାବରେ କାର୍ଯ୍ୟକ୍ରମ କରାହେଉଛି। ଯଦି ସେହି ପ୍ରୋଭିଜନ ନାହିଁ, ସେଇଟା ଲୋକମାନଙ୍କୁ ଠିକ୍ ଭାବରେ ବୁଝାଇବା ଦରକାର ଏବଂ ଗ୍ରାମସଭାରେ ଆଲୋଚନା ହେବା ଦରକାର ଏବଂ ଗ୍ରାମସଭାର ଆହ୍ୱାନ କରିବେ ପଞ୍ଚାୟତରାଜ ଡିପାର୍ଟମେଣ୍ଟ। ବନ ବିଭାଗ ବର୍ତ୍ତମାନ ଗ୍ରାମସଭା ନିଜେ କରୁଛି, ପୋଲିସଭା ନିଜେ କରୁଛି, ସର୍ଭେ ନିଜେ କରୁଛି ଏବଂ ମନ ଇଚ୍ଛା ଲୋକଙ୍କୁ ଉଠାଇବାକୁ କହୁଛି ଏବଂ ଗାଁରେ ବିଭାଜନ ସୃଷ୍ଟି କରୁଛି, ଯେଉଁଟାକି ଯେଉଁମାନଙ୍କର ଜମିବାଡ଼ି ନାହିଁ, ଘରଦ୍ୱାର ନାହିଁ, ସେମାନଙ୍କୁ ସେ କହୁଛି ତୁମେ ଉଠିଯାଅ ବୋଲି, ସେମାନେ କିଛି ଲୋକ କହୁଛି ଉଠିଯିବୁ। 2018 ମସିହାରେ ବନ ବିଭାଗ ଏକ ସ୍ୱତନ୍ତ୍ର ନୋଟିଫିକେସନ ଜାରି କରିଥିଲା, ସାତକୋଶିଆ ଅଭୟାରଣ୍ୟ ମଧ୍ୟରେ ଥିବା 104ଟି ଗାଁକୁ ବ୍ୟାଘ୍ର ପ୍ରକଳ୍ପରୁ ବାଦ ଦିଆଯାଇଥିଲା। କିନ୍ତୁ ଏବେ ଏହି ବିଭାଗ ବାଘ ଗଣିବା ନାଁରେ ପୁଣି ଗାଁ ଉଚ୍ଛେଦ ପାଇଁ ପ୍ରକ୍ରିୟା କରୁଛି। ବିନା ପଲ୍ଲୀସଭା ଓ ଗ୍ରାମସଭାରେ ଅଳ୍ପ କିଛି ଲୋକଙ୍କୁ ହାତ କରି ବିଭାଗ ଉଚ୍ଛେଦ କରୁଥିବା ଅଭିଯୋଗ ହୋଇଛି, ଯାହା ସମ୍ପୂର୍ଣ୍ଣ ବେଆଇନ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। ନିକଟରେ କଟରଙ୍ଗ ଗାଁକୁ ଜଙ୍ଗଲ କଟକଣା ଆଳ ଦେଖାଇ ଉଚ୍ଛେଦ କରାଯାଇଥିବା ବେଳେ ସେହି ଗାଁର 30ରୁ ଅଧିକ ପରିବାର କ୍ଷତିପୂରଣ ପାଇନାହାନ୍ତି। ବନ ବିଭାଗ କିନ୍ତୁ ସେ ଗୋଟେ ଚକ୍ରାନ୍ତ କରିକି ଲୋକମାନଙ୍କଠୁ ଦସ୍ତଖତ ନୁଚି ଛବି ଦସ୍ତଖତ କରିବା, ରାତି ଅଧିଆ ଯାଇ ଲୋକଙ୍କଠୁ ଦସ୍ତଖତ ନେଇ ଆସି ସେ ଅବିକା ଏଗ୍ରିମେଣ୍ଟ ପେପର କରେଇ କିଛି ଲୋକ ଯେଉଁମାନେ କି ଭୂମିହୀନ ଲୋକ ଆଉ ସେଇ ଲୋକମାନେ ଯାଇଛନ୍ତି ବର୍ତ୍ତମାନ ଗାଁରୁ, ସେମାନଙ୍କର ଏଠି ଜାଗା ବାଡ଼ି ନାହିଁ, ଆଉ ପ୍ରାୟତଃ ବାହାରିଆ ଲୋକ ଆସିକି ସେ ରହୁଥିଲେ, ସେ 20-30 ବର୍ଷ ହେଲାଣି ପଳେଇଗଲେଣି ଗାଁରୁ। ଏବେ ତ ଗାଁ ଉଠିବା ପ୍ରୋସେସିଂ ଶୁଣି ସେମାନେ ଆସି ସେମାନେ ତାଙ୍କର ଆଧାର କାର୍ଡ଼, ଭୋଟର କାର୍ଡ଼ ସବୁ ଚେଞ୍ଜ କରି ଡିପାର୍ଟମେଣ୍ଟକୁ ଧରି ଡିପାର୍ଟମେଣ୍ଟ ଚାହିଁଲା ଯେ ଏମାନଙ୍କୁ ଯଦି ଉଠାଇ ଦେଉଛି ଅନ୍ୟ ଲୋକମାନେ ଉଠିଯିବାକୁ ରାଜି ହେବେ, ତାହାକୁ ଟିକେ ସହଜ ପଡ଼ିବ, କିନ୍ତୁ ସେଇ ଲୋକମାନଙ୍କୁ ଉଠାଇଦେଲା। ଆମ ସାଥିରେ ଆଲୋଚନା କରୁଛନ୍ତି ଯେ ତୁମେ ଗାଁ ଛାଡ଼ିକି ତୁମେ ବିସ୍ଥାପିତ ହୁଅ, ଆମେ କିନ୍ତୁ ସମ୍ପୂର୍ଣ୍ଣ ଆମକୁ ଟିକେ 2-3 ଥର ଯାଇ କହିଛନ୍ତି, ଫରେଷ୍ଟ ହାଉସ୍ ଯାଇ କହିଛନ୍ତି, ତାଙ୍କ ଗାର୍ଡ଼ ଜଣେ ଅଛନ୍ତି, ଗାର୍ଡ଼ ବି କହୁଛନ୍ତି, ଏମାନେ ସମସ୍ତେ ଯାଇ କହୁଛନ୍ତି, ପ୍ରବର୍ତ୍ତାଉଛନ୍ତି ଆମକୁ ଯେ ତୁମେ ଗାଁ ଛାଡ଼ିକି ଯାଅ। କିନ୍ତୁ ଆମେ ପଲ୍ଲୀସଭା କରିଥିଲୁ ଗୋଟେ ଥର, ପଲ୍ଲୀସଭାରେ ଟିକେ ଝାମଲା ହେଲା, ତାପରେ ଆମେ ବର୍ଷେ ଟାଇମ୍ ନେଇଥିଲୁ, ବର୍ଷେ ଟାଇମ୍ ଭିତରେ ଆଉ ପଲ୍ଲୀସଭା କଲେ ନାହିଁ। ଏମିତି ଯେଉଁ ଆମର ହାଜିରି କାମ କରୁଛନ୍ତି, ହାଜିରି କାମ କରିବାକୁ କହିକି ଦସ୍ତଖତ କରିକି ଗାଁ ଉଠିବା ଇଏ ଅନୁସାରେ ସେ ଦସ୍ତଖତ କରି ନେଇଗଲେ ଆଉ। ଏ ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ। ଅନୁଗୁଳରୁ କ୍ୟାମେରାମ୍ୟାନ୍ ଶୁଭରଞ୍ଜନ ନାଥଙ୍କ ସହ ତପନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।